नमस्कार राज्य तथा राज्य बाहर गुरुत्वपूर्ण खबर को नहीं ओडिशा प्राइम बुलेटिन को स्वागत करुच्ची मुपी ओडिशा प्राइम बुलेटिन रे दिन तमाम गुरुत्वपूर्ण खबर रही है और सब तमाम खबर पर आलोचना करवा कि प्रथम नजर पकई ना आज बड़ खबर उपर निरे पड़ हो गुरुतर आहत होता उन्नाव पीड़िता दिल्लीर सपदरजंग हस्पिटाल मृत्यु होती गत काली राति प्राय 11:40 समय मृत्यु होती तेज से बंचवाक चाहती मृत्यु पूर्व पीड़िता भाई को कहते दोषी मान कठोर दंड मिली पीड़िता जनक कहते उत्तर प्रदेश उन्नावर दुष्कर्म पीड़िता पेट्रोल ढाई जीवंता जाड़देक उद्यम करते दुर्बृत्त शुणापी कोर्ट को जाता बेले दुष्कर्म अभियुक्त और तार पांच जन सहयोगी पीड़िता पोड़ मारिदेक उद्यम करते घटना पुलिस समस्त अभियुक्त को गिरफ्त कर पीड़िता गुरुतर अवस्था लखनऊ सिविल हॉस्पिटल में भर्ती करा जाइतला पर अवस्था गुरुतर होवारु तांको एयरलिफ्ट माध्यम रे दिल्ली पठा जाइतला डाक्टरों सूचना अनुसार पीड़िता शरीर प्राय 90% रु अधिक भाग पोड़ी जाइतला स्थानीय लोकों सूचना अनुसार दुर्बृत्त आक्रमण में पीड़िता शरीर 90% पोड़ी जाइतले पीड़िता प्राय 1 किलोमीटर पादरे चली चली जाइतले जड़े लोक सहायता मागिथिले यासो पीड़िता निजे 100 नंबर को फोन कर पुलिस को निजर अभियोग जनाइथिले पीड़िता फोन कॉल पाइबा पर आंबुलांस ताको सहायता करथिला उन्नाव की इस बेटी ने कितना तड़प कितना दुख सिर्फ इस कारण से झेला क्योंकि वो रेप के खिलाफ उसने आवाज़ उठाई तो ये देश की सरकार क्या इतनी बहरी है इतनी असंवेदनशील है कि उसे बेटियों की चीखें और तड़प महसूस नहीं होता। आज मेरे आमरण अनशन का 5वां दिन है। मुझे इतनी शर्म आ रही है हमारे देश की सरकार पर कि इतनी बेटियां हर दिन एक बेटी मर जाती है लेकिन इन्हें कोई फ़र्क नहीं पड़ता। मुझे लगता है शायद इन्हें इसलिए फ़र्क नहीं पड़ता क्योंकि इनके बड़े बड़े बंगले हैं बड़ी बड़ी गाड़ियां हैं और उसके साथ साथ इनके पास बड़ी बड़ी सिक्योरिटी है। जो देश की पुलिस जनता की सिक्योरिटी में कार्यरत होनी चाहिए वो ज़्यादा से ज़्यादा पुलिस इनकी सिक्योरिटी करती है। तो मैं तो अपील करूंगी देश के होम सेक्रेटरी को, मैं आज पत्र भी लिखूंगी कि ये जो भी पूरे देश में राजनेता हैं जिन्हें इतनी ज़्यादा सिक्योरिटी मिली हुई है इनकी सबसे पहले सिक्योरिटी छीने, क्योंकि जब तक इनके पास सिक्योरिटी रहेगी तब तक इन्हें देश की जो महिलाओं का जो डर है जिस तड़प में वो जी रही हैं वो इन्हें महसूस नहीं होगा क्योंकि ये और इनके परिवार वाले पूरी तरीके से सिक्योरिटी के साथ चलते हैं और सुरक्षित हैं। साथ ही मैं अपील करती हूँ योगी सरकार से केंद्र सरकार से कम इस केस में तो हर हाल में 1 महीने के अंदर अंदर उस रेपिस्ट को दरिंदे को फांसी की सज़ा दो। मेरा आमरण अनशन राजघाट पे तब तक जारी रहेगा जब तक कि देश की सरकार रेपिस्ट के खिलाफ एक ऐसा कठोर सिस्टम नहीं बनाती कि हर हाल में हर केस में जो रेपिस्ट जघन्य अपराध करते हैं उन्हें कम से कम 6 महीने के अंदर अंदर फांसी की सजा दी जाए। सेपटे हैदराबाद एनकाउंटर को नहीं सांबादिक सम्मेलन करिछंती साइबराबाद पुलिस तबे किभली स्थिति रे ए एनकाउंटर करथिला पुलिस कोन घटिथिला रातिरे से नै गणमाध्यम को आगरे प्रतिक्रिया रखिछंती साइबराबाद पुलिस तबे आत्मरक्षा पई एनकाउंटर करथिबा कहिछंती साइबराबाद पुलिस कमिश्नर वी सज्जनाल। पुलिस कमिश्नर को कहबा अनुसार रातिरे घटना रे क्रिएशन पई अभियुक्त को घटनास्थल को पुलिस आनीला और इस समय अभियुक्त आरिफ और चिंताकुट्टा पुलिस कर्मी बंदूक छड़ाई नहीं गुड़ चाला करते यार जवाब रे चेतावनी देवास आत्मसमर्पण करने को पुलिस किंतु से अटकी नथिले एपरिकी ओलटा पुलिस उपरकू ढेलापत्र माड़ करते पुलिस बंदूक धरी खसी जावाक उद्यम करुवा बेले पुलिस से गोड़ाई गोड़ाई एनकाउंटर करी सज्जनार। ए वेटरनरी डॉक्टर फ्रॉम शमशाबाद वॉज किडनैप्ड एट शमशाबाद टोंडुपल्ली टोल प्लाजा। सी वॉज किडनैप्ड एंड सेक्सुअली असॉल्टेड एंड ऑल्सो सी वॉज मर्डर्ड एंड द बॉडी वॉज बर्न बॉट टू चटानपल्ली विलेज ऑफ शमशा शादनगर मंडल एंड इट वॉज बर्न। सो
booking both the cases. We have taken up the investigation. ACP Shadnagar was appointed as the investigation officer, and we collected a lot of evidence, scientific evidence. Also, we collected a lot of human intelligence. Basing on the evidence collected, we could apprehend four accused who are native of Maktal Mandal of Narayanpet, district of Telangana state. So all these four accused are Mohammed Arif, Jollu Siva, Jollu Naveen, and Chintakunta Chennakeshwalu. All these four accused are residents of Maktal Mandal Narayanpet district. So all the accused were produced before the executive magistrate on 30th, and later on they were all remanded to Cherlapalli jail, and they were all sent to Cherlapalli jail. On 2nd, we petitioned the judicial magistrate to give us the police custody. ଆପଣ ଶୁଣିଥିବେ ଟଙ୍କା ସୁନା ରୂପା ଚୋରି କଥା, କିନ୍ତୁ ଆମେ ଆପଣଙ୍କୁ କହୁଛୁ ପିଆଜ ଚୋରିର କଥା। କଥାଟା ଶୁଣିଲେ ଟିକେ ଅଡ଼ୁଆ ତ ନିଶ୍ଚିନ୍ତ ଲାଗିବ, କିନ୍ତୁ ଘଟଣାଟି ସତ୍ୟ। ରାଜ୍ୟରେ ପିଆଜ ଡବଲ ସେଞ୍ଚୁରି ମାରିବାକୁ ପାଦେ ପାଦେ ବଢ଼ୁଥିବା ବେଳେ ଏବେ ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ରାଇସଙ୍ଗୁଡ଼ା ବଜାରରେ। ଗୋଟିଏ କି ଦୁଇଟି ଦୋକାନ ନୁହେଁ, ରାତିରେ 8ଟି ଦୋକାନରୁ ଚୋରି ହୋଇଛି ପିଆଜ। ତେବେ ପ୍ରତିଦିନ ଭଳି କରୁଣାକର ଗତକାଲି ରାତିରେ ବେପାର ସାରି ଦୋକାନ ବନ୍ଦ କରି ଘରକୁ ଯାଇଥିଲେ, କିନ୍ତୁ ତାଙ୍କ ପରଦିନ ଆସି ଦେଖନ୍ତି ତ ଦୋକାନ ଘର ତାଲା ଭାଙ୍ଗି 10 କେଜି ପିଆଜ ଚୋରି ହୋଇଛି। ବିଶେଷ କରି ସବୁ ପନିପରିବା ପତ୍ର ରହିଥିବା ବେଳେ ବିକ୍ରି ପାଇଁ ଆସିଥିବା 10 କେଜି ପିଆଜ ଚୋରି ହୋଇଥିଲା। ଏନେଇ ସାଲେପୁର ଥାନାରେ ଅଭିଯୋଗ କରିଛନ୍ତି କରୁଣାକର। ଏମିତି ପିଆଜ ରେଟ୍ ଦିନକୁ ଦିନ ବଢ଼ୁଥିବା ବେଳେ ପରିବା ବ୍ୟବସାୟୀ ପରିବା ମାର୍କେଟରେ ପୋଲିସ ସୁରକ୍ଷା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ତେବେ ଦିନକୁ ଦିନ ବଢ଼ିବାର ଲାଗିଛି ପିଆଜ ଦର। ରାଜ୍ୟର ବିଭିନ୍ନ ସ୍ଥାନରେ ପିଆଜ ଦର ଏବେ ଆକାଶ ଛୁଆଁ ରହିଛି। କେତେକ ସ୍ଥାନରେ ଏହାର ଦାମ 160 ଟଙ୍କା ଛୁଇଁଲେଣି। ତେବେ ମିଳିଥିବା ପ୍ରାପ୍ତ ସୂଚନା ଅନୁସାରେ ସମ୍ବଲପୁର ଏବଂ ବାଲେଶ୍ୱରରେ ପିଆଜ ଦର 130 ଟଙ୍କା ରହିଥିବା ବେଳେ ନବରଙ୍ଗପୁରରେ ଏହା 120 ଟଙ୍କା ରହିଛି। ଭୁବନେଶ୍ୱରରେ 150, ପିପିଲିରେ 150 ଟଙ୍କା ରହିଛି। ସେପଟେ ବ୍ରହ୍ମପୁର ସହରରେ ପିଆଜ 130 ଟଙ୍କାରୁ ତଳକୁ ଖସିବା ନାଁ ଧରୁନି। ସେପରି କଟକ ଛତ୍ରବଜାରରେ ପିଆଜ କିଲୋ 150 ରହିଛି। ଫଳରେ ଏବେ ପିଆଜକୁ ଦେଖିଲେ ଛୁଇଁବାକୁ ଲୋକଙ୍କୁ ଡର ଲାଗୁଛି, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ଗ୍ରାହକମାନେ କିଲୋ ନେବା ବଦଳରେ 250 ଗ୍ରାମ ପିଆଜ ନେଉଛନ୍ତି। ପିଆଜର ଏହି ଅହେତୁକ ଦର ବୃଦ୍ଧି ଗତ କିଛିଦିନ ଧରି ଲାଗି ରହିଛି। ପିଆଜ ଏକ ନିତ୍ୟ ବ୍ୟବହାର ସାମଗ୍ରୀ ହୋଇଥିବା ଏହା ସବୁ ବର୍ଗର ଲୋକଙ୍କ ଉପରେ ଏବେ ପକେଟ ଉପରେ ମାଡ଼ କରିଛି। ସେପଟେ ସଂସଦରେ ମଧ୍ୟ ଏହି ପିଆଜର ତାତି ଦେଖିବାକୁ ମିଳିଛି। ଏନେଇ ରାଜ୍ୟସଭାର ଖାଉଟି କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଦାନଭେ ରାଓ ସାହେବ ଦାଦର ଏବଂ ବିବୃତ୍ତି ରଖିଛନ୍ତି, ବର୍ଷା ଯୋଗୁଁ ପିଆଜ ଚାଷ ନଷ୍ଟ ହେବା ଫଳରେ ଉତ୍ପାଦନ ପ୍ରଭାବିତ ହୋଇଥିବା କହିଛନ୍ତି। କେନ୍ଦ୍ରାପଡ଼ାରେ ଓଲଟି ପଡ଼ିଲା ସ୍କୁଲ ଅଟୋ, ଅଟକାଳରେ ଚାଲିଯାଇଛି ଜଣେ ଦ୍ୱିତୀୟ ଶ୍ରେଣୀ ଛାତ୍ରୀଙ୍କର ଜୀବନ, ଏହାସହ 4 ଜଣ ଗୁରୁତର ଆହତ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟାମୁଣ୍ଡେଇ ଥାନା ଅଞ୍ଚଳରେ ଘଟିଛି ଏଭଳି ମର୍ମନ୍ତୁତ ସଡ଼କ ଦୁର୍ଘଟଣା। ସ୍ୱରୂପାନନ୍ଦ ସ୍ୱାଇଁଙ୍କ ଝିଅ ସୁଭସ୍ମିତା ଉପତ ସରସ୍ୱତୀ ଶିଶୁ ମନ୍ଦିରରେ ଦ୍ୱିତୀୟ ଶ୍ରେଣୀର ଛାତ୍ରୀ। ସବୁଦିନ ପରି ଆଜି ସ୍କୁଲ ସରିବା ପରେ ସେ ଅଟୋରେ ଘରକୁ ଫେରୁଥିଲେ। ତେବେ ଗାଁ ପାଖ ଗରା ଛକରେ ଅଟୋଟି ଭାରସାମ୍ୟରେ ଓଲଟି ପଡ଼ିଥିଲା, ଫଳରେ ଅଟୋ ତଳେ ଚାପି ହୋଇ ସୁଭସ୍ମିତାଙ୍କର ମୃତ୍ୟୁ ଘଟିଥିବା ବେଳେ 4 ଜଣ ଛାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଦୁର୍ଘଟଣା ପରେ ଅଟୋ ଚାଳକ ଫେରାର ଥିବା ଜଣାପଡ଼ିଛି। ଓଭରଲୋଡ୍ ପାଇଁ ଅଟୋଟି ଓଲଟିଥିବା ସାଧାରଣରେ କୁହାଯାଉଛି। ଆସିବା ପରବର୍ତ୍ତୀ ଖବରକୁ, ପୋଖରୀରୁ ଉଦ୍ଧାର ହେଲା ଯୁବକର ମୃତଦେହ। ତେବେ ଘଟଣାକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହେଉଥିବା ବେଳେ ସ୍ପଷ୍ଟ ଜଣାପଡ଼ିନାହିଁ କାରଣ କ'ଣ। ଏଭଳି ଏକ ଅଭାବନୀୟ ଘଟଣା ରରୁଆ ଥାନା ଅନ୍ତର୍ଗତ ଜାମଦାପଳ ଗାଁରେ ଦେଖିବାକୁ ମିଳିଛି। ଗାଁ ନିକଟରେ ଥିବା ପୋଖରୀରେ ଏକ ମୃତଦେହକୁ ଗ୍ରାମବାସୀ ଭାସୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଦମକଳ ବାହିନୀ ସହାୟତାରେ ଉଦ୍ଧାର କରି ଘଟଣାର ଅଧିକ ଛାନଭିନ୍ କରୁଛି। ଗଣଶିକ୍ଷା ବିଭାଗର ସଭିଏଁ ପଢ଼ିବା କାର୍ଯ୍ୟକ୍ରମ ପାଲଟିଛି ପ୍ରହସନ। ନିରୀହ ଛାତ୍ରଛାତ୍ରୀ ଅସହାୟ ଭାବରେ ବାଧ୍ୟ ହୋଇ ଏବେ ଗଛ ମୂଳେ ବସି ପାଠ ପଢ଼ୁଥିବା ଭଳି ଦୃଶ୍ୟଠାରୁ ଲଜ୍ଜାଜନକ ଘଟଣା ଆଉ କିଛି ହୋଇନପାରେ, ଯାହାକୁ ନେଇ ଚର୍ଚ୍ଚାରେ ଶିକ୍ଷା ବିଭାଗ ଆଉ ଚର୍ଚ୍ଚିତ ହେଉଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ଏଭଳି ଏକ ଉଦ୍ବେଗଜନକ ଘଟଣା ସମ୍ପର୍କରେ ସୂଚନା ପାଇଁ ମଧ୍ୟ ସମାଧାନ କରିବାରେ ଉଦ୍ୟମ କରିବା ବଦଳରେ ନୀରବ ରହି ମୌକାର ଫାଇଦା ଉଠାଇବାର ସୁଯୋଗକୁ ଅପେକ୍ଷା କରି ନିରୀହ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହ
ଖେଳ ଖେଳିବାଠାରୁ ଲଜ୍ଜାଜନକ ଘଟଣା ଆଉ କ'ଣ ହୋଇପାରେ ବୋଲି ଅଭିଯୋଗ ହେଉଛି। ତେବେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଶାଳଚୁଆ ଗ୍ରାମ ପଞ୍ଚାୟତ କରଡ଼ାପଳ ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ସ୍କୁଲର ମୁଖ୍ୟ ଫାଟକରେ ଗ୍ରାମବାସୀ, ଅଭିଭାବକ ଏବଂ ପରିଚାଳନା କମିଟି ପକ୍ଷରୁ ଜନିକା ଶିକ୍ଷୟିତ୍ରୀଙ୍କ ଯୋଗଦାନକୁ ବିରୋଧ କରି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ କରଡ଼ାପାଳ ସ୍କୁଲକୁ ବିଶ୍ୱକଳ୍ପନା ଜେନା ନାମକ ଜନିକା ଶିକ୍ଷୟିତ୍ରୀ ସେହି ପଞ୍ଚାୟତର ବାଉଁଶ ପାଣି ସ୍କୁଲ ବଦଳି ହୋଇ ଆସିବା ଦିନରୁ ଦେଖାଦେଇଛି ଏଭଳି ଅଭାବନୀୟ ଘଟଣା। ଆମର ଛୁଆମାନେ କ'ଣ ପାଇଁ ଏଇ କଳ୍ପନା ଦିଦି ପାଇଁ ତାଲା ପଡ଼ିଛି। କଳ୍ପନା ଦିଦି ଏତେ ବୁଝେଇନୁ, ତିନି ଥର ସୁଦ୍ଧା ବୁଝେଇନୁ, ଆଉ ମନା କରୁଛୁ, ତଥାପି ଏଇ ସ୍କୁଲରେ ଆଡ଼ମିସନ କରତେ ଦେଉନି। ଜବରଦସ୍ତ ସିଏ ଆସିକି ଆଡ଼ମିସନ କରତେ କହୁଛି, ସେଥିପାଇଁ ମନା କରୁନୁ ଯେ ଆମର କଳ୍ପନା ଦିଦି ଆଉ ଏଇ ସ୍କୁଲରେ ଟୋଟାଲ କ'ଣ ପାଇଁ ଏଠି ରଖିବା ପାଇଁ ଚାହୁଁନାହାନ୍ତି। ଆଗରୁ ଝାମଲା ହେଇଥିଲା ଏଇ ଆମର ବାଁସପାଡ଼ିରେ, ଦୁଇ ତିନି ମାସ ସେଠି ତାଙ୍କର ସ୍କୁଲ ବି ବନ୍ଦ ହେଇଥିଲେ। କାଦୁଅ ଫାଦୁଅ ବି କିଛି ତାଙ୍କର ଛୁଆମାନଙ୍କୁ 100 ଜାଗାରେ 50 ଗ୍ରାମ ଦିଆ ହେଉଥିଲା, ସେଥିପାଇଁ ଆମେ ଜାଣି ଶୁଣିକି ଏଇ ଆମର କର୍ପଣା ଦିଦିକୁ ଏଠି ଛାଡ଼ିବୁନି। ଆକ୍ଚୁଆଲି ହେଇଛି ଗାଁ ଲୋକ ତାଲା ପକାଇଛନ୍ତି, କମିଟି ଲୋକ ତାଲା ପକାଇଛନ୍ତି ମିଶିକି। ତା କାରଣ ହେଲା ଯେ ବିଶ୍ୱକଳ୍ପନା ଦିଦିକୁ ସେମାନେ ଏଠି ଛାଡ଼ି ଦେଉନାହାନ୍ତି ଜଏନ୍ କରିବା ପାଇଁ। କି ସେମାନେ ଜଏନ୍ କଲେ ମଧ୍ୟ ସେମାନେ କହୁଛନ୍ତି ଆମ ସ୍କୁଲ ତମେ ଆସିବ। ତାଲା ପଡ଼ିଛି 26 ତାରିଖ ଠାରୁ ତାଲା ପଡ଼ିଛି। 26 ତାରିଖ ମୁଁ ବିଓଙ୍କ ନିର୍ଦ୍ଦେଶରେ ତାଙ୍କୁ ଜଏନ୍ କରିଦେଲି। ଆଜ୍ଞା, ବିଓଙ୍କୁ ଫୋନ୍ କରିଲି ବିଓଙ୍କୁ ଯେ ଆମ ସ୍କୁଲ ତାଲା ପଡ଼ିଛି, ଆଉ କିଏ ତାଙ୍କ ତାଲା ଗାଁ ଲୋକ କମିଟି ସବୁ ପକାଇ ଦେଇଛନ୍ତି। ବିଓ କହିଲେ ତମେ ସେ ପଦାରେ ବସିଥାଅ। ଆଉ ବସିଥାଅ ମୁଁ ତେତେବେଳେ 27 ତାରିଖ ଦିନ ଆପ୍ଲିକେସନ୍ ନେଇକଲି ଯେ ଆମ ସ୍କୁଲରେ ତାଲା ପଡ଼ିଛି, ଗୋଟେ ଆପ୍ଲିକେସନ୍ ଦେଲି, ସେମାନେ ମୋ ଆପ୍ଲିକେସନ୍ ରଖିଲେ ନାହିଁ। ଢେଙ୍କାନାଳ ଜିଲ୍ଲା କାମାକ୍ଷା ନଗର ସହର ନିକଟସ୍ଥ ପୁରୁଣା ରେକୁଳାଠାରେ ସଡ଼କ ଦୁର୍ଘଟଣାରେ ଜଣେ ଗୁରୁତର ଆହତ ହୋଇଛନ୍ତି। ଆହତ ଯୁବକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ତାଙ୍କର ବୟସ ପ୍ରାୟ 24 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଘଟଣାରୁ ପ୍ରକାଶ ଯେ ଉକ୍ତ ଯୁବକ ଜଣକ ଢେଙ୍କାନାଳ ପଟୁ କାମାକ୍ଷା ନଗର ଆସୁଥିବା ବେଳେ ପୁରୁଣା ରେକୁଳା ଛକ ନିକଟରେ ସନ୍ଧ୍ୟା 6 ସମୟରେ ଏକ ବାଇକ୍ ପଛପଟୁ ଧକ୍କା ଦେଇଥିଲେ। ତେବେ କିଛି ସ୍ଥାନୀୟ ଯୁବକଙ୍କ ସାହାଯ୍ୟରେ ତାଙ୍କୁ କାମାକ୍ଷା ନଗର ଉପକଣ୍ଠ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ପରୀକ୍ଷା କରିବା ପରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ତେବେ ରିପୋର୍ଟ ଲେଖା ହେବା ସୁଦ୍ଧା ଆହତଙ୍କ ପରିଚୟ ମିଳିପାରି ନାହିଁ। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଏବେ ବ୍ରେକ୍ ର ବ୍ରେକ୍ ପରେ ବି ଜାରି ରହିବ ଅନ୍ୟାନ୍ୟ ଖବର।